ପିଲାକୁ ଧରି ମଜା ମାରୁଛୁ। ଭଉଣୀ ମୋର ବୋଉଟା କାନ୍ଦୁଥିଲା ତ ତେଣୁ ତାକୁ ଟିକେ ବୁଝଉଥିଲି। କଣ ହେଲା? ତୋ ପୁଅ କାନ୍ଦୁଥିଲା? ଏ ଦୁନିଆରେ କିଏ ପୁଅ ଜନ୍ମ କରିନାହାନ୍ତି ଯେ ତୁ ଜଣେ ଜନ୍ମ କରିଛୁ। ଆରେ ଦେଖ ଏଠି ଗୁଡ଼ାଏ କାମ ପଡ଼ିଛି, ସେଇଟା ତ କଣ ତୋ ବାପା କରିବ? ଭଉଣୀ ଏ ଘରେ ଆସିଲା ଦିନରୁ ଚାକରାଣୀ ପରି ଦିନ ରାତି କାମ କରଉଛ, ମୋ ଉପରେ କଣ ଟିକେ ବି ଦୟା ନାହିଁ? ଦୟା କଣ ବା? ତୁ ବଡ଼ ବଡ଼ ଘରର ବୋହୂ ହେବା ପାଇଁ ଆସିଛୁ, ଆଉ ସେ ସବୁ ନ କଲେ ତୁ ହବୁ କେମିତି? ଏ ଘରେ ମୁଇଁ କିସ୍ ପାଇଁ ଆସିଛି ସେ କଥା ମୁଁ ଏକା ଜାଣିଛି। ତା ବୋଲି କଣ ଦିନ ରାତି କଟେଇବି? ମୁଇଁ ବି ଗୋଟେ ମଣିଷ, ଯେତିକି ପାରିବି ସେତିକି କାମ କରିବି। ଆଜି ଗୋଟେ ଦିନ ପାଇଁ ନିଜ କାମ ନିଜେ କଲେ ହବନି କି? କଣ ହେଲା? ନାଇଁ ନାଇଁ କଣ ହେଲା? ନିଜ କାମ ନିଜେ କରିବି। ଆର କାମ କରିବା କହିଲେ ତୁ କଣ ମତେ ଜବାବ ଦଉଛୁ? ଅଲକ୍ଷଣୀ ପଡା ମୁଇଁ ଏଇ ଦେଖ ମତେ ମାର ନହେଲେ ତୁ ଏଇଠି ମାରି ତୋର ଅବସ୍ଥା କଣ? କଣ ହେଇଛି ବୋଉ? ଏଇଟାକୁ ଏମିତି ମାରୁଛୁ କାହିଁକି? ମା ଦେଖିଲୁ, ମା ଦେଖିଲୁ ଏ ପଡା ମୁଇଁ କଣ କରିଛି? ଏ କାମ କରିବା କହିଲେ ସେ ପଡା ମୁଇଁ ତା ପିଲାକୁ ଧରି ନାନା ଭୟା ଗୀତ ଗାଉଛି, ଆଉ ସେ ସବୁ କହିବାରୁ ଏ ପଡା ମୁଇଁ ମତେ ନାଲି ଆଖି ଦେଖାଉଛି। ବୋଇଲେ ଗୋଟେ ଗାଉଁଲି ଆଦିବାସୀ ଝିଅ ହେଇକି ଆମ ଘରେ ଆସିକି ଆମକୁ ଜବାବ ଦେବୁ? ମୁଁ ସେ କଥା କହୁନି ମା, ହେଲେ ମୋ ବୋଉକୁ କଣ କ୍ଷୀର ଟିକେ ଦେଇପାରିବିନି? ତମେ କଣ କହୁଛ? ମୋର ପୁଅଟା ମରିଯାଉ। ମରିଯାଉ ସେ ତୋ ପୁଅଟା? ମୋ ପୁଅଟା ତ ମରିଗଲା, ଆମର କଣ ଯାଉଛି ଯେ? ନାଇଁ ମା, ମତେ ଦୟା କର ଲୋ ମା, ଏତେ କଷ୍ଟ ମତେ ଦିଅନି, ମତେ ଦୟା କର। ଦୟା କଣ ଲ? ଦୟା କଣ? ତୁମର ବଡ ଘରର ବୋହୂ ହବୁ ଆଉ କାମ କରିବୁନି? ମା ଦେଖୁଛୁ କଣ ଏ ପୋଡା ମୁଇଁକୁ ମାର ନହେଲେ ସେ କାମ କରିବନି। ମାର